ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଛୁଟିରେ ଅଛନ୍ତି। ଏପଟେ ସ୍କୁଲ ଗୁଡ଼ିକରେ ତାଲା ଝୁଲୁଛି। ଗତ 8 ତାରିଖରୁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରାଥମିକ ଶିକ୍ଷା ବର୍ଗରେ ଠିକା ନିଯୁକ୍ତି ଉଚ୍ଛେଦ ସହିତ ବିଭିନ୍ନ ଦାବି ନେଇ ଆନ୍ଦୋଳନ ରାଜ୍ୟବ୍ୟାପୀ ଚାଲିଥିବା ବେଳେ ସୋମବାର ଅପରାହ୍ନରେ ବିଜେପିର ବରିଷ୍ଠ ନେତାମାନେ ପହଞ୍ଚି ଶିକ୍ଷକଙ୍କୁ ସମର୍ଥନ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ବରିଷ୍ଠ ବିଜେପି ନେତ୍ରୀ ଅନିତା ଶୁଭଦର୍ଶିନୀ, ପୂର୍ବତନ ଜିଲ୍ଲା ବିଜେପି ସଭାପତି ପୃଥ୍ୱୀ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ସମ୍ପାଦକ ଯଜ୍ଞନାରାୟଣ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ନଗର ସଭାପତି ଶଙ୍କର ନାହକ ପ୍ରମୁଖ ପହଞ୍ଚି ଶିକ୍ଷକଙ୍କ ଦାବିକୁ ଯଥାର୍ଥ ବୋଲି କହି ସମର୍ଥନ ଜଣାଇଛନ୍ତି। ହଁ ସାର୍, କିନ୍ତୁ ଆମେ ଚେଷ୍ଟା କରୁଛୁ। ଆମର ଯେଉଁ ବିଓ ଅଫିସରେ ଆମର ମଧ୍ୟ ଏଇଟା ଗୋଟେ ଇଏ ମଧ୍ୟ ସାର୍, ଶିକ୍ଷାୟତନର ଗୋଟେ ମୁଖ୍ୟ। ତେଣୁ ଆମେ ମଧ୍ୟ ଚେଷ୍ଟା କରୁଛୁ, ଏଠି ଗଣେଶ ପୂଜା ପାଳନ କରିବୁ କିମ୍ବା ଯାହା ସଂଘର ନିଷ୍ପତ୍ତି ରହିବ, ଆମେ ସେଇ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ଯେହେତୁ ଛାତ୍ରଛାତ୍ରୀମାନେ କିଭଳି ଗଣେଶ ପୂଜା ପାଳନ କରିବେ, ଯେହେତୁ ବିଦ୍ୟାଳୟ ବନ୍ଦ ରହୁଛି? ହଁ, ସେଇ ରୂପରେ ଆଜି ଆମର ବିଚାର ବିମର୍ଶ ଚାଲିଛି। ତେଣୁ ଯାହା ଆଜି ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟି ମଧ୍ୟ ଗୋଟେ ବେଳେ ଡାକିଛନ୍ତି ମିଟିଂ। ତେଣୁ ଯାହା ସଂଘର ନିର୍ଦ୍ଦେଶ ରହିବ, ଆମେ ସେଇ ଅନୁଯାୟୀ କାର୍ଯ୍ୟ କରିବୁ ସାର୍। ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ? କ'ଣ କ'ଣ ନ୍ୟାର୍ଯ୍ୟ ଦାବି ରହୁଛି? ଧାରଣା ଆମର ତିନୋଟି ପ୍ରମୁଖ ନ୍ୟାର୍ଯ୍ୟ ଦାବି ରହୁଛି, ଯେଉଁଟାକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନରେ ଡିକ୍ଲେୟାର କଲେ ଯେ ଓଡ଼ିଶା ମାଟିରୁ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ ହେଲା, କିନ୍ତୁ ତାହା ପ୍ରାଥମିକ ଶିକ୍ଷାରେ କାର୍ଯ୍ୟକାରୀ କରାଗଲା ନାହିଁ। ଯେଉଁମାନେ କି 6 ବର୍ଷ, 8 ବର୍ଷ ନିଜ ପେଟରୁ ଦାନା କାଟିକି ଏଇ ରାଜ୍ୟର ଯେଉଁ ଆମର ଅର୍ଥନୀତିକୁ ସୁଦୃଢ଼ କରିଥିଲେ, ସେଇମାନଙ୍କୁ ହିଁ ଠିକା ନିଯୁକ୍ତିରୁ ଉଚ୍ଛେଦ କରାଗଲା ନାହିଁ। ପ୍ରାଥମିକ ଶିକ୍ଷକମାନଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କ ଚାକିରିର ଯେଉଁ 6 ବର୍ଷକୁ କାର୍ଯ୍ୟକାଳକୁ ଗଣନା କରିବା, ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକ୍ସ କ୍ୟାଡର ଉଚ୍ଛେଦ କରି ନିୟମିତ କରିବା ଏବଂ ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ସେମାନେ ଏବେ ବି ଆଜି ଠିକା ପ୍ରଥାର ଶିକାର ଅଛନ୍ତି, ସେଇମାନଙ୍କୁ ରେଗୁଲାର କରିବା। ଏବଂ ଆପଣମାନେ ଜାଣିଲେ ଦୁଃଖିତ ହେବେ, ଯେଉଁମାନେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଅଛନ୍ତି, କ୍ରୀଡ଼ା ଓ ଆମର କଳା ଶିକ୍ଷକ, ସେମାନଙ୍କୁ 3000, 4000 ଦରମା ମିଳୁଛି। ତେଣୁ ଆ ସହିତ ଯେଉଁଟା ଆମର ବାର୍ଦ୍ଧକ୍ୟ ଜୀବନର ଯେଉଁ ସାହାରା, ଓଲ୍ଡ ପେନ୍ସନ୍ ସ୍କିମ୍, ତାକୁ ମଧ୍ୟ ଲାଗୁ କରିବା ପାଇଁ ଦାବି ଅଛି। ଏଇ ତିନୋଟି ମୁଖ୍ୟ ଦାବି ଅଛି ସାର୍। ବର୍ତ୍ତମାନ ଦେଖାଯାଉଛି, ଯେହେତୁ ଆସନ୍ତାକାଲି ଛାତ୍ରଛାତ୍ରୀଙ୍କ ମାନଙ୍କର ମନରେ ଗୋଟେ ଆଗ୍ରହ ରହୁଛି ଗଣେଶ ପୂଜାକୁ ନେଇକରି ଏବଂ ବିଦ୍ୟାଳୟ ବନ୍ଦ ଥିବାରୁ ଛାତ୍ରଛାତ୍ରୀ ମଧ୍ୟ ଆଶଙ୍କାରେ, ଏହାକୁ ନେଇକରି କ'ଣ ପଦକ୍ଷେପ ନିଆଯିବ? ସାର୍, ଏହା ଆମେ ଦେଖନ୍ତୁ, ଆମେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଏକଜୁଟ ହେଇଛୁ, ଆମେ ଏଠି ସଂଘର ନିର୍ଦ୍ଦେଶ କ୍ରମେ ହିଁ ଏଠି ଏକଜୁଟ ହେଇଛୁ। ତେଣୁ ଏ ୟୁ ପି ଟି ଏଫ୍ର ଯାହା ଆମ ପାଇଁ ନିର୍ଦ୍ଦେଶ ରହିବ, ଆମେ ସେଇ ଅନୁଯାୟୀ ସାର୍ କାର୍ଯ୍ୟକ୍ରମ କରିବୁ ସାର୍।